वीडियो अपलोड ହେଇନି ତ वीडियो अपलोड ହେବ ଆପଣମାନେ ଦେଖିବେ। ଆଉ ଆମେ ଗାଁରେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଆମ ଘର କାମ ହେବ କାଲି ପରଦିନ ଭିତରେ ଘର କାମ ହେବ। ଆମର ଗୋଟେ ରୁମ୍ ମାନେ ପ୍ଲାଷ୍ଟର ହେଇଯାଇଛି, ଆମର ରହିବାର ଲାୟକ ଅଛି। ଆମେ ଏଇଠି ଗୋଟେ ରୁମ୍ରେ ରହୁଛୁ। ଆଉ ଏଇଠି ବେଡ଼୍ ଫେଡ଼୍ ପଡ଼ିଯାଇଛି, ଅନ୍ଧାର ହେଇଛି ଦେଖାଯାଉନି। ତ ଗାଧେଇନି, ଏବେ ସକାଳୁ ଉଠିଲି, ଗାଧେଇନି, ମାମା ଗାଧଉଛି। ତ ଗାଧେଇ ଆସିଲା ପରେ ଆପଣଙ୍କୁ ସବୁ ଦେଖିବି କ'ଣ କ'ଣ। ଆମର ରୋଷେଇ ପାଇଁ ଗ୍ୟାସ୍ର ପୁରା ମାନେ ସର୍ଟେଜ୍, ଗ୍ୟାସ୍ ନାହିଁ, ମିଳୁନି। ତ ଚୁଲିରେ ରୋଷେଇ କରୁଛି, ଉଠା ଚୁଲି ଥାଏ ସେଥିରେ ମାମା ରୋଷେଇ କରୁଛି, ଆପଣଙ୍କୁ ଦେଖାଉଛି। ତ ଏଇ ଚୁଲିରେ ଆମ ରୋଷେଇ ହେଉଛି। ତ ଆପଣମାନଙ୍କୁ ମୁଁ ଆମ ଗାଁର ନଜର ଦେଖାଉଛି। ମାମା, ମାମା ଲୋ, ଏ ମାମା, ଆଗ ଶୁଭୁନି। ଜଲ୍ଦି ଗାଧେଇକି ଆ, ଜଲ୍ଦି ଗାଧେଇକି ଆ, ମୁଁ ଗାଧେଇବି। ହଁ ହଁ, ଆମ ଡ୍ରେସ୍ ଆଣିକି ଆସ। ଡୋର୍ ଦେଇ ହେବନି, ତୁ ଆଇଲେ ମୁଁ ଡୋର୍ ଦେବି। ହଉ। ତ ସାଙ୍ଗମାନେ ଗାଧେଇ ସାରିଲାଣି। ଏବେ ଛାତ ଉପରେ ଗାଧଉଛୁ କାରଣ ଆମର ବାଥରୁମ୍ କିଛି କାମ ହେଇନି ସେଥିପାଇଁ। ତ ମାମା ଗାଧେଇ ସାରିଲାଣି, ଏବେ ଯାଉଛି ମୁଁ ଗାଧେଇ ଆସେ। ଗାଧେଇ ପଡ଼ିବି କାହିଁକିନା ଗାଧେଇନି। ଆଉ ଯେହେତୁ ଗାଁ ଏଠି ତ ମାନେ ଗରମ ତ ହେଉଛି ବହୁତ, ସକାଳୁ ବହୁତ ପୁରା ଥଣ୍ଡା ପବନ ହେଉଛି। ଆଉ ଆମର ଏଠି ଲାଇନ୍ ମାନେ ଇଏ କଞ୍ଜୁମର୍ ହେଇନି ତ ହୁକ ପକେଇକି ଲାଇନ୍ ଯାଉଛି, ସେଥିପାଇଁ ଡର ମଝିରେ ରହୁଛି। କେଉଁଠୁ ସ୍କ୍ୱାଡ୍ ପାର୍ଟି ପଳେଇ ଆସିବେ ଯଦି ଫାଇନ୍ ଲଗେଇଦେବେ, ତ ଆମର ହିଁ ଲସ୍ ହେବ। ତ ସେଥିପାଇଁ ଲାଇନ୍ ନାହିଁ ଆମର, ସେଥିପାଇଁ ଅନ୍ଧାର ହେଇଛି ଘର। ତ ଚାଲନ୍ତୁ ଗାଧେଇ ଆସିବା, ଗାଧେଇ ଆସିଲା ପରେ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ କାଲି ରାତିରେ ମୋ ମମି ରୋଷେଇ କରିଥିଲା ମାଛ ତରକାରୀ, ଆଉ ମାଛ ତରକାରୀ ରୋଷେଇ କରିଥିଲା ନା 2 ଦିନ ହେଲା ଆମେ ଖାଇନଥିଲୁ। କାଲି ଫେଣି ଜଣଙ୍କ କତିରୁ ମାମା ଚୁଲି ଜଣଙ୍କୁ ଦେଇ ମାନେ ଆମର ଏଇଠି ସାଇଡ଼୍ରେ ଜଣେ ବଡ଼ ବୋଉ ହେବେ, ସେ ଆମକୁ ଚୁଲି ଦେଇଥିଲେ ରୋଷେଇ କରିବା ପାଇଁ। ତ ମାମା ଆଣିଆ ଚୁଲିରେ ରୋଷେଇ କରିଥିଲା। ଆଉ ଏମିତି ତ ଗାଁରେ ଆପଣ ଜାଣିଥିବେ, ଆଉ ଖରା ତ ବହୁତ ଜୋର ହେଉଛି। କାମ ଆମର ଘର କାମ ହେଇନି, ଘର କାମ ହେବ, ଏଇ ରୁମ୍ଟା ବି ହେବ। ଆଉ ଟିକେ ଚଳିବା ପାଇଁ କଷ୍ଟ ହେଉଛି, ବଟ୍ ଘର ହେଇଗଲେ ପରଫେକ୍ଟ ହେଇଛି। ତାକୁ 1 ମାସ ପାଇଁ ମାମା ଛୁଟି ଆମେ ଆଣିଛୁ, ମାନେ ମାମା ଛୁଟି ଆଣିଛି, ବାବା ଛୁଟି ଆଣିଛନ୍ତି। ତ 1 ମାସ ପାଇଁ ପୁଣି ପଳେଇବୁ ବାଙ୍ଗଲୋର। ତ ଆପଣଙ୍କ ସବୁ ସେୟାର କରିବି, ସେମାନଙ୍କୁ ଗାଧେଇ ଆସ। ତ ସାଙ୍ଗମାନେ ମୋର ଗାଧେଇ ପାଧେଇ ପଳେଇ ଆସିଲି। ଆଉ ସେଦିନ ଯେଉଁ ମୋ ଆକାଉଣ୍ଟ ଖୋଲିବା ପାଇଁ କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯାଇଥିଲି, ତ ପାସ୍ବୁକ୍ ଆସିନଥିଲା, ପଇସା ଡିପୋଜିଟ୍ ହେଇନି। ତ ଆଜି ପାସ୍ବୁକ୍ ଆଣିବାକୁ ଯିବା ବାଇକ୍ରେ। ତ ଚାଲନ୍ତୁ ଫାର୍ଷ୍ଟ ରେଡ଼ି ହେଇଯିବା, ତାପରେ ଯିବା ଆକାଉଣ୍ଟ ଯେଉଁ ପାସ୍ବୁକ୍ ଆଣିବା ପାଇଁ ବ୍ୟାଙ୍କକୁ। ତାପରେ ଦେଖିବା କ'ଣ କହୁଛି କ'ଣ ନାହିଁ। ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗମାନେ ମୁଁ ଫାଇନାଲ୍ ଏବେ ରେଡ଼ି ହେଇଯାଇଛି, ଆଉ ଯେଉଁ ବ୍ୟାଙ୍କ ଯିବା ପାଇଁ କାନାଡ଼ା ବ୍ୟାଙ୍କ, କାରଣ ଆମର ପାସ୍ବୁକ୍ ଆସିବ ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା, ଆଉ ବ୍ୟାଙ୍କରେ ପହଞ୍ଚିଲେ କଥାବାର୍ତ୍ତା। କାରଣ ଡ୍ରାଇଭିଂ ଟାଇମ୍ରେ ଫୋନ୍ଟା ଧରିବା ପାଇଁ, ଭିଡ଼ିଓଟା ବନେଇବା ପାଇଁ କଷ୍ଟ ହେବ। ବାବା ମୋ ସହିତ ଯାଉଛନ୍ତି, ତ ଆପଣମାନେ ଜାଣିଛନ୍ତି ବାବା ମୋତେ ଭିଡ଼ିଓ ବନେଇବା ପାଇଁ ମନା କରନ୍ତି, ସେଥିପାଇଁ ତ ମୋତେ ଲୁଚି ଲୁଚିକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଫାର୍ଷ୍ଟ ଯିବା ବ୍ୟାଙ୍କ, ତାପରେ କଥା ହେବା। ଖରା ବହୁତ ଜୋର ହେଉଛି, ଆଉ ମୁଁ ଏବେ ସଜେଇକି ଆସିଲି, ଦେଖିଲାବେଳକୁ ମୋ ହାଲତ ପୁରା ଖରାପ ହେଇଗଲା ପୁଣି। ତ ଛାଡ଼ନ୍ତୁ, କିଛି ନାହିଁ, ଚାଲନ୍ତୁ ଯିବା, ତାପରେ କଥା ହେବା। ତ ସାଙ୍ଗମାନେ ଆମେ ଏବେ ବାହାରିଛୁ ଘରୁ, ମାନେ ଆମ ଯିବା ପାଇଁ। ତ ଆମେ ଘରୁ ଯାଉଛୁ, ଆମେ ସାଇଡ଼୍ରେ ଗାଧୁଆ ମୁଁ ଆଉ ବାବା। ଆଉ ଖରା ବହୁତ ଜୋର ହେଉଛି, ତ ଆସିକିନା ବାଟରେ ଦେଖିଲା ବେଳକୁ ଟ୍ରେନ୍ଟା ପଡ଼ିଯାଇଛି ଆମ ବସ୍ ଷ୍ଟେସନ୍ରେ। ଆମେ ଛିଡ଼ା ହେଇଛୁ ସମସ୍ତେ। ତ ଚାଲନ୍ତୁ ଯିବା, ଲେଟ୍ ବି ହେଇଯିବ କାଳେ। ତ ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କ ବନ୍ଦ ଅଛି ଆଜି ଶନିବାର, ସେଥିପାଇଁ ବ୍ୟାଙ୍କ ବନ୍ଦ
बंद अच्छे तो फेरी जा पड़ा और गरम हुए कोल्ड ड्रिंक्स तो दादा किसी कम थी आमको दुकान पाखे छाड़ीना पड़े किसी कम थी बोली तो ये बाबा दादा बाबा सिंगड़ा तो बाबा इनका बुझे कौन आने जोड़ी आज दुकान में भल ना कहीं टाइम हो आसिक 11टा 12टा है तो छड़ा दादा भी ना दादा भी कौड़ी आसला लाइन अफ कम अच्छे कंजुमर बाबा से बाबा दादा मतलब बसई दे पड़े एत खरा हो गरम हो इरिटेट लगे मुंड हिला घर गले खाई गोटे ठंडा पीबी खाया इच्छा हो खरा हो लाइन जावार अच्छे मैंने आम लाइन आसो घर को कंज्यूमर तो लाइन अफिस जावा देखिए आप ठीक अच्छे खरा प्रोब्लेम हो चलते आई थे मत पचारे कहले बाबा कड़े गले बाबा एक सियाड़ू पड़े सियाड़ू हाँ तुम से सियाड़ू गले लेट हो खर भल लेट हो तो सामने देखा जो केते टाण खरा हो टाण खर बुलिया के कष्ट घर बाहर के बाबा ये बस आसिना मुझे छिड़ा दादा कह आस तो आम आसिक लाइन ऑफिस पहुँची गलु किंतु से मना कले ऑफिस जहाँ जोड़ी गले से किसी नहीं कम आज बेकार आइले हाँ जी पुणी राम जी तो फ्रेंड्स हमको हाउस के पुणी डबल राम जो पड़ो जनसेवा केंद्र आधार देवी सी करेंगे ना ना वैसे पैसा दियोनी से एकाथरे जो नापे आस से देदेव वैसे देदेव से मना कर देना पैसा एतार पैसा खाई गरम खाई दहीबरा ना ना खाई ना खाई खरा किसी खाई कड़े पड़ेली दे तमें जाओ पी दो मुझे कौन दुकान हाँ ये अच्छे तो ये जाऊँ ठंडा ठंडा पीदेव गरम हालत टाइट हो दादा कड़े पड़े तो मैंने घर को गलापर आप कथा ही कहना खरा हो वीडियो बने हमें तो कौन ठंडा रखी ठंडा रख उठाई खाली मार कौन पीबू लिची लिची दीटा 40 टका ना 40 टका दी गोटे दियो आउटा दियो ये माचा आउटा दियो 20 टका दो ना 20 टका नहीं हां फुटी दियो फ्रूटी गोटे दी दियो लिची गोटे जीरो
मो बर्थडे दिन एवटू केक नहीं एवटू केक नहीं था सी कड़े पड़ेगा 60 सरी दादा कहते आसना पड़े आम से जनसेवा केन्द्र मानने मीटर बस कम नुआ नुआ घर से जाइलु से दादा पड़े पड़े आम ये घर बस बस बोला बाबा कहे ठंडा भी आसला तो आम ये सरी मैंने खरा बहुत जोर हो भिडियो बना होनी तो चलते घर पहुँचला आप सहित सेयार कर कौन हम कौन ना मामा कौन कर रोसे कर देखा तो सांग मैंने आम ए पलि आस गोटे छोट होटेल को खावाई मत भोक लगुनि क्या खरा होना भोक पूरा मरी जाए शोष लगुच बाबा दादा भोक लगुच से मैंने छुड़ा खावे बोली देखिए मैंने छोटे ढाबाटा लाइन ना ये गरम हो पूरा होटेल रे लाइन कटि जाए तो एबे कहला ना लाइन पड़ी बाबा हाँ मना कले कि नाई ये खाई हेनी गरम लगे पार्सल नहीं जाए घरे खाइबा घर रोसे से तो बाबा पार्सल नहीं आसिले कौन मिल सब घर नहीं जाए तब खाइबा गरम प्रबल सांघातिक गरम हो लाइन ना सहजे से फैन मैंने चलोनी आर बेसी गरम लगे तो चलते घर को जावा देखेबी आप सब किसी देखेबी तो सांग मैंने आम ए रूम आसी पहुँची खाई पी सारी क्यूटी क्यूटी सुंदरी सीढ़ी घरटा बोधे खाଇବା ପିଇବା ସବୁ ସରିଛି ଆଉ ଏଇଟାକୁ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓଟାକୁ ଏଇଠି ରଖୁଛି ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ଜରୁର ପ୍ରେସ୍ କରିବେ ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ଘରେ ପହଞ୍ଚିଯିବ ତ ରହୁଛି ଲଭ୍ ୟୁ ଅଲ୍।